SCF ସୌମ୍ୟରଞ୍ଜନଙ୍କର ମୃତ୍ୟୁ ମାମଲା ହଟିପାରୁନି ତାଙ୍କ ମୃତ୍ୟୁ ଉପରୁ ରହସ୍ୟ କ'ଣ ରହିଛି ଭିତରି କଥା ପ୍ରଥମେ ପୋଲିସ ତାପରେ କ୍ରାଇମବ୍ରାଞ୍ଚ ଚାଲିଛି ଜେରା ଘନ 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 ଜେରା ସତ୍ତ୍ୱେ ମଧ୍ୟ ମିଳିପାରୁନି ନ୍ୟାୟ ପ୍ରକୃତ ଦୋଷୀ ଏଠି କିଏ କେବେ ଧରିବ କ୍ରାଇମବ୍ରାଞ୍ଚ ପ୍ରକୃତ ଦୋଷୀକୁ କାରଣ ପ୍ରକୃତ ଦୋଷୀ ସୌମ୍ୟଙ୍କ ଘର ଲୋକ କୁହାଯାଉଥିବା ପ୍ରଥମରୁ ହିଁ ଯେଉଁ କୁହାଯାଉଥିଲା ବିଦ୍ୟା ତାପରେ ଆମେ କହିପାରିବା DFO ଏଇ ଦୁଇ ଜଣଙ୍କୁ ପ୍ରଥମ ଆଙ୍ଗୁଳି ଉଠିଥିଲା ବେଳେ ସେମାନଙ୍କ ଭିତରୁ ପୋଲିସ ଦୁଇ ଦୁଇ ଥର ବିଦ୍ୟାଙ୍କୁ ଜେରା କରିସାରିଛି କିନ୍ତୁ କୌଣସି ସତ ବାହାରିପାରିନି ବାକି ରହିଲେ DFO ଗତ ଶନିବାର DFOଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍ 3 ଘଣ୍ଟା ମାରାଥନ୍ ଜେରା ହୋଇଥିଲେ କ୍ରାଇମ ଆମର DFO ଜେରା ବେଳେ ବହୁତ କଥା ସତ ମାନିଥିଲେ ଆଉ ବହୁତ କଥା ଲୁଚେଇଥିଲେ ଯେଉଁ ସତକୁ ମାନିଥିଲେ ତ ସେଥିରେ ହିଁ ବର୍ତ୍ତମାନ ଆମେ କହିପାରିବା DFOଙ୍କର ଅବସ୍ଥା କ'ଣ ହେବ ଆଗକୁ ଜବାନବନ୍ଦୀ ମୃତ୍ୟୁକାଳୀନ ଜବାନବନ୍ଦୀ ରେକର୍ଡ କଥା କହିବା ତ ଭିଡ଼ିଓରେ ଯେଉଁ ଦେଖାଯାଇଥିଲେ DFO ପ୍ରକୃତରେ ସିଏ ମନା କରିଥିଲେ କିନ୍ତୁ ତାପରେ ମାନିଥିଲେ ଯେ ହଁ ମୁଁ ଉପସ୍ଥିତ ଥିଲି କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ମୋତେ ଜଣାନାହିଁ କ୍ରାଇମବ୍ରାଞ୍ଚର ଘନ ଘନ ଜେରାକୁ ଆଡ଼େଇ ପାରିନାହାନ୍ତି DFO କିଛିଟା ଧରା ପଡ଼ିଥିଲା ବେଳେ ବର୍ତ୍ତମାନ ସେଇ କିଛିଟା ହିଁ ତାଙ୍କୁ କାଳ ହୋଇଛି କେମିତି ବଞ୍ଚିବେ ସେଥିରୁ ବିଦ୍ୟାଙ୍କ ସହିତ ସମ୍ପର୍କ କଥା ହେଉ କି ମୃତ୍ୟୁକାଳୀନ ଜବାନବନ୍ଦୀ ରେକର୍ଡ କଥା ହେଉ କେଉଁଠୁ ବଞ୍ଚିବେ ବିଦ୍ୟାଙ୍କ ସମ୍ପର୍କକୁ ମାନିନାହାନ୍ତି DFO ଠକିରେ ଅଛନ୍ତି ବର୍ତ୍ତମାନ DFO କ'ଣ ହେବ DFOଙ୍କର ଅବସ୍ଥା ପ୍ରଥମ ଥର ଭଳି ପୋଲିସ ଯେମିତି କ୍ଲିନ୍ ଚିଟ୍ ଦେଇଥିଲା ତ କ୍ରାଇମବ୍ରାଞ୍ଚ ସେମିତି କିଛି ସମୟ ଜେରା କରି ଛାଡ଼ିଦେବ ନା ଅବସ୍ଥା ସାଂଘାତିକ ହେବ ତା ହିଁ ଅପେକ୍ଷା କାରଣ DFO ଯାହା କରିଛନ୍ତି ବର୍ତ୍ତମାନ ଆମେ କହିବା ଗଣମାଧ୍ୟମ ସାମ୍ନାରେ ସମସ୍ତଙ୍କୁ ଦେଖାଇଛନ୍ତି ନାଲି ଆଖି ସାମ୍ବାଦିକଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଛନ୍ତି DFO ଏମିତି କିଛି କ୍ରୁର ବ୍ୟବହାର ଅଥୟ କରିଛି ସମସ୍ତଙ୍କୁ କାହିଁକି DFOଙ୍କର ଏମିତି ବ୍ୟବହାର ଭଲ ଲାଗିନାହିଁ ପବ୍ଲିକଙ୍କୁ ବର୍ତ୍ତମାନ ଆମେ କହିପାରିବା ଦୁଚକିରେ DFOଙ୍କର ଅବସ୍ଥା କ'ଣ ହେବ ଆଗାମୀ କାଲିରେ ଆମେ ନିଶ୍ଚିତ ଭାବରେ କହିପାରିବା କାହିଁକି ନା କ୍ରାଇମବ୍ରାଞ୍ଚ ଯାହା କହିଛି ତାଙ୍କର ପଲିଗ୍ରାଫି ଟେଷ୍ଟ କରିବ ଯଦି ସତ ନ ମାନନ୍ତି DFO ବର୍ତ୍ତମାନ କଥା କହିବାକୁ ଗଲେ DFOଙ୍କ ପାଖରେ ବର୍ତ୍ତମାନ 2 ରାସ୍ତା ବାଛିବେ କାହାକୁ ପଦ ରଖିବେ ଚାକିରିଙ୍କର ରହିବ ନା ସତ ମାନିବେ ନା ମିଛ କହିବେ ଯଦି ମିଛ କହିବେ ତାହେଲେ ପଲିଗ୍ରାଫି ଟେଷ୍ଟ କରାଯିବ ଯାହା କ୍ରାଇମବ୍ରାଞ୍ଚ କହିଛି ସବୁକିଛି ଯାହା ଭୁଲ କରିଛନ୍ତି ଆସି ସରେଣ୍ଡର କରିବେ ନିଶ୍ଚିତ ଭାବରେ ସିଏ ହିଁ ଡିପେଣ୍ଡ କରୁଛି DFOଙ୍କ ଉପରେ ଆଗାମୀ ଦିନକୁ ଅପେକ୍ଷା କ'ଣ କରୁଛନ୍ତି DFO ଆଉ କ୍ରାଇମବ୍ରାଞ୍ଚ DFOଙ୍କ ସହିତ କ'ଣ କରୁଛି ତ ଆପଣମାନଙ୍କୁ କ'ଣ ଲାଗୁଛି DFO କ'ଣ କଲେ ଠିକ୍ ହେବ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ରହୁଛି ନମସ୍କାର।